ଗଗନ ମିଶନ ଟ୍ରୁ ମଡେଲର ହୋଇଛି ସଫଳ ପରୀକ୍ଷଣ। ଟିଭି ଡି ୱାନ୍ର ସଫଳ ପରୀକ୍ଷଣ କରିଛି ଇସ୍ରୋ। ଶ୍ରୀହରିକୋଟାର ସ୍ପେସ୍ ସେଣ୍ଟରରୁ ଏହାର ସଫଳ ପରୀକ୍ଷଣ ହୋଇଛି। ପୂର୍ବରୁ ଆଜି ସକାଳ 8:45ରେ ଏହାର ପରୀକ୍ଷଣ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଥିଲା, ଏପରିକି କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପରୀକ୍ଷଣର 5 ସେକେଣ୍ଡ ପୂର୍ବରୁ ଗଗନଯାନ ମିଶନ ପରୀକ୍ଷଣକୁ ସ୍ଥଗିତ କରାଯାଇଥିଲା। ଗଗନଯାନ ମିଶନର ଅଂଶ ଭାବେ କ୍ରୁ ମଡ୍ୟୁଲ୍ର ପରୀକ୍ଷଣ ପୂର୍ବରୁ ତ୍ରୁଟି ଦେଖାଦେଇଥିଲା। କ୍ରୁ ମଡ୍ୟୁଲ୍ ଯେଉଁଥିରେ 3 ଜଣ ମଣିଷ ମହାକାଶକୁ ଯିବା ପାଇଁ ନିର୍ମାଣ କରାଯାଇଛି, ତାହାର ପରୀକ୍ଷା ହେବାର ଥିଲା। 17 କିଲୋମିଟର ଉଚ୍ଚରୁ ପ୍ୟାରାଚ୍ୟୁଟ୍ ସାହାଯ୍ୟରେ ଏହି କ୍ରୁ ମଡ୍ୟୁଲ୍ ତଳକୁ ଖସିବାର ଥିଲା, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏହାକୁ ସ୍ଥଗିତ କରାଯାଇଥିଲା। ତେବେ କ'ଣ ତ୍ରୁଟି ରହିଛି ତାହାକୁ ନିରୀକ୍ଷଣ କରିବା ସହ ଏହାର ସମାଧାନ କରିବା ପରେ ଏବେ ପୁଣି ଥରେ କ୍ରୁ ମଡ୍ୟୁଲ୍ର ସଫଳ ପରୀକ୍ଷଣ ହୋଇଛି।